ନମସ୍କାର। ଆଜି ଆଉ ଗୋଟେ ଟପିକ୍କୁ ନେଇ ମୁଁ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଟପିକ୍ଟି ହେଉଛି ଏଇଆ ଯେ ଏକ୍ସରସାଇଜ୍ ଡ୍ୟୁରିଂ କୋଭିଡ଼-19, ଯେଉଁମାନେ ବି ବାହାରେ ଏକ୍ସରସାଇଜ୍ କରୁଛନ୍ତି ସେଇମାନଙ୍କର ମତଟି କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇ ବିଷୟରେ ଆଜି ଟିକେ କଥା ହେବା। ତ କଥା ହେଉଛି, କିଛି ଦିନ ତଳେ ଲକଡାଉନ୍ ଯେତେବେଳେ ହେଲା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ସକାଳ 5ଟାରୁ 6ଟା ମଧ୍ୟରେ ଆପଣ ଯାଇକି ଏକ୍ସରସାଇଜ୍ କରିପାରିବେ ଚାଲି ଚାଲି ଯାଇ। କିନ୍ତୁ ବହୁତ ଜଣ ସାଇକେଲିଂ କରିଲେ, ଏକ୍ସରସାଇଜ୍ ମଧ୍ୟ କଲେ, ରନିଂ କଲେ, ସବୁ ଜିନିଷ ଚାଲିଲା। କିନ୍ତୁ ଧୀରେ ଧୀରେ ଓଡ଼ିଶାରେ ଯେତେବେଳେ ବଢ଼ି ବଢ଼ି ଚାଲିଲା କୋଭିଡ଼ କେସ୍, ଆପଣ ଆଜି ଆଉ କାଲିରେ ଯଦି ଦେଖିବେ, କାଲି 10,000 ଥିଲା, ଆଜି 12,000 ଅଛି। ସେଇ ଟାଇମ୍ରେ ଲୋକମାନେ ଏକ୍ସରସାଇଜ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ନୋଟିସ୍ ଦେଲା ଯେ ଏକ୍ସରସାଇଜ୍ଟି ଆପଣ ଆଉ କରିବେ ନାହିଁ। ତାପରେ ବି ଆମ ଲୋକମାନେ ଯୁକ୍ତି ବାନ୍ଧି ଯାଇକି ଏକ୍ସରସାଇଜ୍ କରିବାକୁ ଲାଗିଲେ। ଠିକ୍ ଅଛି, ଆପଣମାନେ ଆପଣଙ୍କ ଯୁକ୍ତି ଠିକ୍ ଯେ ଏକ୍ସରସାଇଜ୍ କରିବାଟା ଠିକ୍, ସବୁ ଜିନିଷ ଠିକ୍, ଏକ୍ସରସାଇଜ୍ ନ କଲେ ହେଲ୍ଥ ହେବନି, ହେଲ୍ଥ କନସିୟସ୍ ହେବାଟା ଠିକ୍। କିନ୍ତୁ କୋଭିଡ଼-19 ଟାଇମ୍ରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ମନା କରୁଛି, କାରଣ ସିଚୁଏସନ୍ ବଢ଼ି ବଢ଼ି ଚାଲିଛି, ସେଇ ଟାଇମ୍ରେ ବାହାରେ ଯାଇ ଏକ୍ସରସାଇଜ୍ କରିବା ଏଇଟା କେତେ ଦୂର ଯୁକ୍ତି ସାପେକ୍ଷ ମୁଁ ତ ଜାଣିନାହିଁ। ତେବେ ସେଇ ବିଷୟରେ ମୁଁ ମୋର ମତାମତ ଦେଉଛି ଯେ ଆପଣମାନେ ଏକ୍ସରସାଇଜ୍ କରୁଛନ୍ତି ଠିକ୍ ଅଛି, ତା ଭିତରେ ଆପଣ ଟିକେ ଦେଖନ୍ତୁ ଯେ ଆପଣଙ୍କର ଏବେ ତ ଗୋଟିଏ ଅସ୍ତ୍ର ଭାବୁଛନ୍ତି, ଯେଉଁଟା ହେଉଛି ମାସ୍କ ୟୁଜ୍ କରିବା। ମାସ୍କ ୟୁଜ୍ କଲେ ଆମେ କୋଭିଡ଼ ମେ ବି କରୋନାରୁ ଦୂରରେ ରହିପାରିବା, କିନ୍ତୁ କରୋନାକୁ ଆଭଏଡ଼ କରିବା ଯେଉଁ ଜିନିଷଟା ଆପଣ କହୁଛନ୍ତି କରୋନା ତ ଭଲ ହେଇଯିବନି ମାସ୍କ ପିନ୍ଧିଲେ, ନା ଆଜ୍ଞା ଭଲ ନ ହେଇପାରେ, କିନ୍ତୁ ଆମେ ଚାନ୍ସେସ୍ କମେଇବା। ଯେମିତି ଆମେ ଗାଡ଼ି ଡ୍ରାଇଭ୍ କଲାବେଳେ ହେଲମେଟ୍ ଆମେ ପିନ୍ଧୁଛେ, ଯଦି ଆକ୍ସିଡେଣ୍ଟ ହେଲା ତାହେଲେ ତା ଦେହରେ ଡେଥ୍ର ପରସେଣ୍ଟେଜ୍ ଆମେ କମେଇବା ପାଇଁ, ନା କି ଯଦି ହେଲମେଟ୍ ପିନ୍ଧିଲେ ଆମର ଡେଥ୍ ହେବ ହିଁ ନାହିଁ, ସେମିତି ତ କିଛି କଥା ନାହିଁ। ସେଇଭଳିଆ ଗଭର୍ଣ୍ଣମେଣ୍ଟ ଯେତେବେଳେ କହୁଛି ଆପଣମାନେ ଏଇ ଟାଇମ୍ରେ ମାସ୍କ ପିନ୍ଧନ୍ତୁ, ସେଇଥିପାଇଁ କହୁଛି ଯେ ଆମେ ଟିକେ ଆଭଏଡ଼ କରିକି ରହିପାରିବା ସେଥିପାଇଁ। ଆଉ ଏକ୍ସରସାଇଜ୍ କଲାବେଳେ ମେନଲି ଆପଣ ଭାବିବେ ମାସ୍କ ପିନ୍ଧିବାଟା ଠିକ୍ ଲାଗୁନି, ମାନେ ଆପଣ ପିନ୍ଧିକି ଯଦି ଦୌଡ଼ିବେ ସେଇଟା ବନ୍ଦ ହେଇକି ରହିଲେ ଆପଣଙ୍କୁ ଅଣନିଶ୍ୱାସୀ ଟାଇପ୍ର ଲାଗିପାରେ। କିନ୍ତୁ ଯେତେବେଳେ ଆପଣ ଜଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଟିକେ ଡିଷ୍ଟାନ୍ସରୁ କଥା ହେଲା ବେଳେ ବି ମାସ୍କଟା ଆପଣ ଆଟଲିଷ୍ଟ ପିନ୍ଧିପାରିବେ। କିନ୍ତୁ ଲୋକ ମାସ୍କ ଆଜ୍ଞା କ୍ୟାରି କରୁନାହାନ୍ତି, ସେମିତି ଯାଇକି ଓପନଲି ବୁଲୁଛନ୍ତି, ଓପନଲି ଏକ୍ସରସାଇଜ୍ କରୁଛନ୍ତି, ନିଜ ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି। ଏସବୁ ଜିନିଷକୁ ଦେଖିକି ଗଭର୍ଣ୍ଣମେଣ୍ଟ ତ ବ୍ୟାନ୍ କଲା, ସେଇଥିପାଇଁ ତ କହିଲା ଯେ ଆପଣମାନେ ଯାଆନ୍ତୁନି। ତ ସେଇ ଟାଇମ୍ରେ ବହୁତ ଜଣ କହିଲେ ଯେ ଡାଇବେଟିସ୍ ଲୋକମାନେ, ଆପଣ ଆଜି ଭିଡ଼ିଓ ଦେଖିବେ, ମୁଁ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେବି, ଯେ ଯେଉଁମାନେ କହୁଛନ୍ତି ଯେ ଡାଇବେଟିସ୍ ଲୋକ କ'ଣ କରିବେ, ତ ସେମାନେ ତ ଏକ୍ସରସାଇଜ୍ କରିବା ଦରକାର, ସେମାନଙ୍କ ବ୍ଲଡ଼ ସୁଗାର କଣ୍ଟ୍ରୋଲରେ ରଖିବା। ଆଜ୍ଞା ଆପଣଙ୍କ କଥା ଠିକ୍, ଡାଇବେଟିସ୍ ଲୋକମାନେ ଏକ୍ସରସାଇଜ୍ କରିବା କଥା, ଆପଣମାନେ ମଧ୍ୟ ଏକ୍ସରସାଇଜ୍ କରିବା କଥା, କିନ୍ତୁ ଏକ୍ସରସାଇଜ୍ଟି କେବଳ ଓପନ୍ ଫିଲ୍ଡରେ ହେଇପାରିବ ସେମିତି ତ କିଛି ମାନେ ନାହିଁ। ଆପଣ ଆପଣଙ୍କ ଘରେ ଏକ୍ସରସାଇଜ୍ କରିପାରିବେ କିଛି ଦିନ ପାଇଁ। ଏହି ସିଚୁଏସନ୍ ପୁଣି ଲାଷ୍ଟ ଇୟର୍ ଯେତେବେଳେ ନର୍ମାଲ୍ ହେଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ତ ସବୁ ଜିନିଷ ଓପନ୍ କରିଥିଲା। ଆମେ ଯଦି ଏଇ ଟାଇମ୍ରେ ଟିକେ ଜଗିକି ରହିଯିବା, କିଛି ଦିନ ଆମେ ବାହାରେ ଏକ୍ସରସାଇଜ୍ ନ କରିବା, ତାହେଲେ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ସିଚୁଏସନ୍ଟି ଆଉଟ୍ କଣ୍ଟ୍ରୋଲକୁ ଆସିଯିବ। ଆମେ ସବୁବେଳେ ତ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଲେ ହେବନି, ଆମକୁ ନିଜକୁ ବି ଆମକୁ କିଛି ବି ରେଷ୍ଟ୍ରିକ୍ସନ୍ ଆମ ମଧ୍ୟରେ ଆଣିବା ଦରକାର କି ଏଇ ଜିନିଷ ଗୁଡ଼ା ଯେଉଁଥିପାଇଁ ହେଉଛି ସେ ଜିନିଷ ଆମେ କରିବାନି। କେହି ଜଣେ କହିଥିଲେ ଯେ ଆମେ ଯଦି ଭାବିବା ଯେ ଆମେ ସମସ୍ତେ ଜଣେ ଜଣେ ସ୍ପ୍ରେଡ଼ର କରୋନା ଭାଇରସ୍ର, ତାହେଲେ ଏ ଜିନିଷଟା ବହୁତ ଇଜି ହେଇଯିବ। ତ ଆଉ ଗୋଟିଏ କଥା ହେଲା ଯେ କରୋନା ଟାଇମ୍ରେ ଆପଣମାନେ ମଧ୍ୟ ଫିଲ୍ କରିଥିବେ। ଆଉ ଗୋଟେ ଭିଡ଼ିଓ ଆଜି ଆସିଛି ଯାହାର ଲିଙ୍କ୍ ମୁଁ ମଧ୍ୟ ଦେବି ଡେସ୍କ୍ରିପ୍ସନ୍, ଆପଣମାନେ ଦେଖିବେ ଯେ ଏଇ ଟାଇମ୍ରେ ପିଲାମାନେ କ୍ରିକେଟ୍ ଖେଳୁଛନ୍ତି। ଆଜ୍ଞା ଆପଣ ଭାବନ୍ତୁ ଏଇ ଟାଇମ୍ରେ ପିଲାମାନେ ଯଦି କ୍ରିକେଟ୍ ଯାଇ ଖେଳିବେ କେତେ ଦୂର ଠିକ୍? ଆପଣମାନେ ତ ସବୁ ଜିନିଷ ପଢ଼ୁଛନ୍ତି, ଜାଣୁଛନ୍ତି, ଡିସିସନ୍ ନିଅନ୍ତୁ। ସେଇ ଟାଇମ୍ରେ ଯଦି ଏମିତି ଚାଲିବ, ଯଦି ପିଲାମାନେ ଜାଣିନାହାନ୍ତି, ଠିକ୍ ଅଛି, ସେମାନେ ବୁଝିପାରୁନାହାନ୍ତି, ତାଙ୍କର ପ୍ୟାରେଣ୍ଟସ୍ ଯେଉଁମାନେ ଗାଇଡ଼େନ୍ସ ଅଛନ୍ତି ସେମାନେ ତ ତାଙ୍କୁ ବୁଝେଇବା ଦରକାର କି ଏଇ ଟାଇମ୍ରେ ଖେଳନି, ଏଇ ଟାଇମ୍ରେ କୋଭିଡ଼ ଯେଉଁ ସ୍ପ୍ରେଡ଼୍ ହେଉଛି। ଆପଣ ଭାବନ୍ତୁ ଥରେ ହେଲା ପରେ ଆମ ପାଖେ ତ ଏତେ ପଇସା ନାହିଁ ଆମେ ଯାଇକି ପୁଣି ଡକ୍ଟରଙ୍କ ପାଖେ ଟ୍ରିଟମେଣ୍ଟ ହେବା। ଆପଣ ନିଜେ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଡାକ୍ତରଖାନାରେ ଏଇଟା ହେଉନି, ସେଇଟା ହେଉନି, ସେଇଟା ହେଉନି, କେୟାର ଠିକ୍ସେ ମିଳୁନି। ଯଦି ମିଳୁନି ଯେପର୍ଯ୍ୟନ୍ତ ଆମକୁ ନ ହେଇଛି ସେ ପର୍ଯ୍ୟନ୍ତ ତ ଆମେ ଠିକ୍ସେ ରହିପାରିବା। ଏସବୁ ସିଚୁଏସନ୍କୁ ନେଇକି ମୋତେ ଲାଗିଲା ଆପଣମାନଙ୍କ ସହିତ ଟିକେ କଥା ହେବା କଥା। ଆପଣମାନେ ଜିନିଷ ଭାବନ୍ତୁ, ଯଦି ମୁଁ ଏଠି ଠିକ୍ କହୁଛି ଭୁଲ କହୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା ହେଲା ଏଇଆ, ତ ଏକ୍ସରସାଇଜକୁ ଆପଣ ଟିକେ ବାହାରକୁ ଯିବାକୁ ଆଭଏଡ଼ କରନ୍ତୁ, ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ। କାରଣ ଆପଣଙ୍କୁ ନ ହେଇପାରେ କରୋନା, ଯଦି ଆପଣ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କୁ ନ ହେଇପାରେ, ଆପଣମାନେ ବିନା ମାସ୍କରେ ରହିଲା ପରେ ନ ହେଇଥାଇପାରେ, ଏଇଟା ଗୋଟେ ଭଲ ଜିନିଷ, ଆପଣ ନ ହେଉନି। କିନ୍ତୁ ଆପଣ ଯଦି ମାସ୍କ ନ ପିନ୍ଧିବେ, ଆପଣଙ୍କ ସାମ୍ନାରେ ଯେଉଁ ଲୋକଟି ଆପଣଙ୍କ ସହିତ କଥା ହେଉଛି ତାକୁ ହେବାର ଚାନ୍ସେସ୍ ଅଛି। ତ ଆମେ ଟିକେ ମାସ୍କ ପିନ୍ଧିକି ରହିବା, ଆମେ ନିଜେ ଟିକେ ଷ୍ଟେପ୍ ନେବା, ଗଭର୍ଣ୍ଣମେଣ୍ଟ ତା କାମ ଚାଲିଛି। କାରଣ ଏଇସବୁ ଜିନିଷକୁ ଯେତେବେଳେ ନହେଲା, ଗଭର୍ଣ୍ଣମେଣ୍ଟ ଏବେ ପ୍ଲାନ୍ କରୁଛି ଲକଡାଉନକୁ ଆଉ ଟିକେ ଆଗକୁ ବଢ଼େଇବା, ସେମାନେ ଭାବୁଛନ୍ତି ବଢ଼ାଇବା ପାଇଁ। ଆପଣ ଟିକେ ଭାବନ୍ତୁ, ଯଦି ଲକଡାଉନ ପୁଣି ଥରେ ବଢ଼େ ତାହେଲେ ସିଚୁଏସନ୍ ଆହୁରି ୱର୍ଷ୍ଟ ହେବନି କି? ସବୁ ଜିନିଷକୁ ନେଇକି ଆମକୁ ତ ରହିବାକୁ ପଡ଼ିବ। ଆପଣ ଟିକେ ଭାବନ୍ତୁ, ଯେଉଁ ଦୋକାନଟି ଲୋକଟି ପଇଡ଼ ଦୋକାନ କରିଛି, ଯେଉଁ ଲୋକଟି ରାସ୍ତା କଡ଼ରେ ଦୋକାନ କରିଛି, ତାଙ୍କ ସିଚୁଏସନ୍ କ'ଣ ହେଉଥିବ? ଏସବୁ ଜିନିଷ ବହୁତ ଅସୁବିଧା ଭିତରେ ଚାଲିଛି। ତ ଏଇଟା ହିଁ ମୋର ମତ ଥିଲା ଯେ ଏକ୍ସରସାଇଜଟି ଆପଣ ଘର ମଧ୍ୟରେ କରନ୍ତୁ, ବାହାରକୁ ଯିବାକୁ ଟିକେ ଆଭଏଡ଼ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ସହଯୋଗ କରନ୍ତୁ। ଏତିକି କହିକି ଆଜିର ମୁଁ ଟପିକକୁ ଏଇଠି କ୍ଲୋଜ୍ କରୁଛି। ଆପଣ ଯଦି କିଛି ଭୁଲ ଥିଲେ ମୋତେ କହିବେ, କମେଣ୍ଟରେ ଲେଖନ୍ତୁ। ରହୁଛି, ନମସ୍କାର।